Hello everyone, welcome to our channel. Bakyaro, Sangya, Swarupa, Rupantara syllabus re deichi jahaki samaste jani chanti jehetu ame syllabus wise coverage karuche sethi pai ajro ehi alochana pratham ame janiba bakya kahile kon na kete kudie अर्थवाची शब्द मिलित होई मनर भाव को पूर्ण रूपे प्रकाश कले ताहा को आमे कोन कहिबा वाक्य कहिबा उदाहरण रहिची मु काली कलिकता जीबी एहा होची एक वाक्य एहार प्रत्येक पदर पर पद सहित कोन रहिची ना संपर्क रहिची एहा सेथि पई एक संपूर्ण वाक्य होईची वाक्यर लक्षण कोन ना विशुद्ध वाक्यर तीनोटी लक्षण परिदृष्ट हुए आकांक्षा योग्यता और आसक्ति प्रथम आम आलोचना करिबा आकांक्षा कहिले कौन ना अर्थबोध निमित्त गोटे पद अन्य पद बा पद मानंकर अपेक्षा रखिले ताहाकु वाक्यर आकांक्षा बोली कह जाए वाक्य मध्य गोटे पद जदि अन्य पदर कौन रखे ना अपेक्षा रखे ताहाकु आकांक्षा कह जाए वाक्य मध्य जो यहपर जो आकांक्षा रहिले ताहा वाक्य पदवाच्य हो पारे नहीं उदाहरण देख वृक्षटी बात्या द्वारा पिलाटी परीक्षा रे कौन करुछि परपदर बा अन्य पदर अपेक्षा रखुचि सेथिपाई एहा वाक्य होई न पारे पिलाटी परीक्षा रे कृतकार्य हला जदि लेखा आइथंता ताहा आइथंता गोटे संपूर्ण वाक्य किंतु पिलाटी परीक्षा रे एहा एको संपूर्ण वाक्य नुहे परवर्ती रहिछि योग्यता योग्यता कोन ना वाक्य मध्य रे व्यवहृत पद मानंक मध्य रे पारस्परिक संबंध रहिथाय एई जो संबंध परस्परर जेतेबेले विरोध हेले अर्थ प्रतीतिरे बाधा सृष्टि हुए तेणु वाक्य मध्यरे पदमानंकर जो परस्पर विरोधी न हेबा वाक्यर एक प्रमुख लक्षण एही लक्षण को कौन कहा जाए योग्यता बोली कहा जाए योग्यता न थिले वाक्य हुए नाही उदाहरण देखिबा राम निया खाउछि गछटी खूब जोरे धाउछि एठार कौन कह राम निया खाइबा कथा कह जेपरी यह संभव नुहे गछटी दौड़ा ये गोटे असंभव व्यापार एठारे योग्यता अभाव यह वाक्य पदवाच्य नुहे तापर रही आसक्ति आसक्ति कहले कौन ना वाक्य मध्य पदगुड़िक एपरी क्रम विन्यस्त बा सज्जित होती जे गोटे पद श्रवण कर तत् परवर्ती पद श्रवण करने द्वारा ज्ञानर धारा अनविच्छिन्न बा अभंग रहे वाक्यर ये जो लक्षण तार नाम होउछि आसक्ति आसक्तिर अभाव रे वाक्य मध्य होई पारे नाही उदाहरण देख पढ़ाए कॉलेज मु प्रतिदिन पाठ जाई पदगुड़िक क्रमिकता रक्षा करूनाहांती यह शुणा बेले ज्ञानर धारा कौन होच्छिन्न होतीपाईठे कौन है आसक्ति रक्षा करा जाए नथिबारु एहा वाक्य पदवाच्य नुहे जदि आम कह प्रतिदिन कॉलेज जाई पाठ पढ़ाए ये जो शब्द बसाण बा आसक्ति थिबा हेतु वाक्य कौन है रूपांतरित हो तापर आलोचना करिबा वाक्यर प्रकार भेद कौन रही प्रथम आम कौन जानले वाक्य जानले जो उक्ति सार्थक और स्वाधीन एवं मनर भाव को संपूर्ण रूपे प्रकाश करिबार क्षमता रे जे पुष्ट ताहा को कौन कहा जाए वाक्य बोली कहा जाए यह वाक्य को केते भाग रे विभक्त करा जाय छे ना तीन भाग रे सरल वाक्य यौगिक वाक्य आउची जटिल वाक्य प्रथम आम जानवा सरल वाक्य कहले कौन समस्ते तो जानी सरल वाक्य क्या कह जाए ना गोटे मात्र समापिका क्रिया रही सरल वाक्य कह
ଯଥା ସେ ଘରକୁ ଗଲା, ରାମ ପୁରୀ ଗଲା, ମୁଁ ଭାତ ଖାଏ, ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି ଏବଂ ଗୋଟିଏ ମାତ୍ର ସମାପିକାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ମଧ୍ୟ ସମ୍ପୂର୍ଣ୍ଣ ପରିପ୍ରକାଶ ହେଉଛି। ସେଥିପାଇଁ ଏହି ବାକ୍ୟକୁ ସରଳ ବାକ୍ୟ କହିପାରିବା। ତାପରେ ରହିଛି ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କହିଲେ କ'ଣ ନା, ଦୁଇ ବା ତତ୍ତ୍ୱଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ସାଧାରଣତଃ ଯୌଗିକ ବାକ୍ୟରେ ଅନ୍ତର୍ଗତ ସରଳ ବାକ୍ୟଗୁଡ଼ିକ ଓ ଏବଂ କିନ୍ତୁ କିମ୍ବା ଅଥବା ପ୍ରଭୃତି ସଂଯୋଜକ ଅବୟବ ପଦ ଦ୍ୱାରା କ'ଣ ହେଇଥାନ୍ତି ନା ସଂଯୁକ୍ତ ହୋଇଥାନ୍ତି। ଉଦାହରଣ ଦେଖ, ମୁଁ ଗତକାଲି ସନ୍ଧ୍ୟାରେ ରେଡ଼ିଓ ଶୁଣିଲି, ମାତ୍ର ମୋ ସାଙ୍ଗ ଟେଲିଭିଜନ ଦେଖିଲା। କ'ଣ ବ୍ୟବହାର କରାଯାଇଛି ମାତ୍ର। ଆଉ ଗୋଟିଏ ଉଦାହରଣ ଯଦି ଦେଖିବା, ସର୍ବଦା ସତ କଥା କହିବା ଉଚିତ, କିନ୍ତୁ ଏହି ସତ ଦ୍ୱାରା ସେ ଆଜି ସର୍ବସ୍ୱାନ୍ତ। କ'ଣ କହିଛି କିନ୍ତୁ, ଏଇ ଯେଉଁ ସବୁ ସଂଯୋଜକ ଅବୟ ରହିଛି ସରଳ ବାକ୍ୟଗୁଡ଼ିକ ସଂଯୋଜକ ଅବୟ ପଦ ଦ୍ୱାରା ସଂଯୁକ୍ତ ହୋଇଥାନ୍ତି, ଏହା ହେଉଛି ଯୌଗିକ ବାକ୍ୟ। ତାପରେ ଆଲୋଚନା କରିବା ଜଟିଳ ବାକ୍ୟ କହିଲେ କ'ଣ ନା, ପରସ୍ପର ସାପେକ୍ଷ ଦୁଇ ବା ତତ୍ତ୍ୱଧିକ ଖଣ୍ଡ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଆମେ କ'ଣ କହିବା, ଜଟିଳ ବାକ୍ୟ ବୋଲି କହିବା। ଉଦାହରଣ କ'ଣ, ଉଦାହରଣକୁ ଦେଖିବା ପୂର୍ବରୁ ଆମେ ଦେଖିବା ଯେ ପ୍ରତ୍ୟେକ ଜଟିଳ ବାକ୍ୟରେ ଗୋଟିଏ ରହିଛି କ'ଣ ନା ପ୍ରଧାନ ବାକ୍ୟ ରହିଛି ଏବଂ ଅନ୍ୟଗୁଡ଼ିକ ଅପ୍ରଧାନ ଖଣ୍ଡବାକ୍ୟ ବ୍ୟବହୃତ ହୋଇଥାନ୍ତି। ମୁଖ୍ୟ ବା ପ୍ରଧାନ ବାକ୍ୟର ଅର୍ଥକୁ ସ୍ପଷ୍ଟ ଓ ପ୍ରାଞ୍ଜଳ କରିବାରେ ଅପ୍ରଧାନ ବାକ୍ୟଗୁଡ଼ିକ କ'ଣ କରିଥାନ୍ତି ନା ସାହାଯ୍ୟ କରିଥାନ୍ତି। ଉଦାହରଣ ଦେଖ, ତୁମେ ଯଦି ମୋ କଥା ଅନୁସାରେ କାମ କରିଥାନ୍ତ, ଆଜି ତୁମକୁ ଏ ଅସୁବିଧା ଭୋଗିବାକୁ ପଡ଼ିନଥାନ୍ତା। ଏଠାରେ କ'ଣ କୁହାଯାଇଛି, ଆଜି ତୁମକୁ ଏ ଅସୁବିଧା ଭୋଗିବାକୁ ପଡ଼ିନଥାନ୍ତା ହେଉଛି ପ୍ରଧାନ ବାକ୍ୟ। ତୁମେ ଯଦି ମୋ କଥା ଅନୁସାରେ କାମ କରିଥାନ୍ତ, ଏହା ହେଉଛି କ'ଣ ଅପ୍ରଧାନ ବାକ୍ୟ। ଏ ଯେଉଁ ଅପ୍ରଧାନ ବାକ୍ୟଟି ରହିଛି, ଏହି ବାକ୍ୟଟି ପ୍ରଧାନ ବାକ୍ୟ ଉପରେ କ'ଣ କରୁଛି ନା ନିର୍ଭର କରୁଛି, ନିର୍ଭରଶୀଳ। ଏଠାରେ ଆମକୁ ଗୋଟିଏ ଜିନିଷ ମନେ ରଖିବାକୁ ହେବ ଯେ ଜଟିଳ ବାକ୍ୟଗୁଡ଼ିକରେ ସାଧାରଣ ଭାବରେ ସେ, ଯେଉଁ, ଯେହେତୁ, ସେହେତୁ, ଯଦି, ଯେମିତି, ଯେତେବେଳେ, ସେତେବେଳେ ପ୍ରଭୃତିର ବ୍ୟବହାର କରାଯାଇଥାଏ। ତାପରେ ରହିଛି ବାକ୍ୟର ରୂପାନ୍ତରଣ କ'ଣ। ସରଳ ବାକ୍ୟକୁ ଯୌଗିକରେ ପରିବର୍ତ୍ତନ, ଯୌଗିକକୁ ସରଳରେ ପରିବର୍ତ୍ତନ, ଯୌଗିକକୁ ଜଟିଳ, ଜଟିଳକୁ ସରଳ, ଜଟିଳକୁ ଯୌଗିକ, ଏସବୁ ପରିବର୍ତ୍ତନ ହେଉଛି ବାକ୍ୟର ରୂପାନ୍ତରଣ। ଉଦାହରଣ ଦେଖ, ସରଳ ବାକ୍ୟ ରହିଛି ସେ ସକାଳୁ ଉଠି ପ୍ରାର୍ଥନା କରନ୍ତି, ତାକୁ ଆମେ ଯଦି ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା ବା ରୂପାନ୍ତର କରିବା ତାହେଲେ ସେ ସକାଳୁ ଉଠନ୍ତି ଏବଂ ପ୍ରାର୍ଥନା କରନ୍ତି, ଏବଂ ହେଉଛି କ'ଣ କହିଥିଲେ ସଂଯୋଜକ ଅବ୍ୟୟ। ସେହିପରି ଭାବରେ ସକାଳ ହେଲା ଓ କାଉମାନେ କା କା ରାବିଲେ, ଇଏ ହେଉଛି ଯୌଗିକ ବାକ୍ୟ ଓ ବ୍ୟବହାର କରାଯାଇଛି। ଆମେ ଆକୁ ଯଦି ଜଟିଳ ବାକ୍ୟରେ ପରିବର୍ତ୍ତନ କରିବା ତାହେଲେ ଯେତେବେଳେ ସକାଳ ହେଲା ସେତେବେଳେ କାଉମାନେ କା କା ରାବିଲେ, ଯେତେବେଳେ ସେତେବେଳେ ବ୍ୟବହାର କରାଯାଇଛି, ଏହା ହେଉଛି କ'ଣ ନା ଜଟିଳ ବାକ୍ୟ। ସେହିପରି ଭାବରେ ଜଟିଳ ବାକ୍ୟକୁ ସରଳ ବାକ୍ୟରେ ପରିଣତ କରାଯାଇଛି, ଯୌଗିକକୁ ଜଟିଳ, ଜଟିଳକୁ ଯୌଗିକ, ଏହିପରି ଭାବରେ ବାକ୍ୟର ରୂପାନ୍ତର କରାଯାଇଥାଏ। ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଥ୍ୟାଙ୍କ ୟୁ।